Hello guys, welcome to my YouTube channel. ତ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଠି କିଛି ଲିମ୍ବ ପତ୍ର, ଆଉ ଏଇଟା ହେଉଛି ତୁଳସୀ ପତ୍ର, ଆଉ ଏଇଟା ହେଉଛି ପୁଦିନା ପତ୍ର, ଗୋଲାପ ଜଳ ଆଉ ମୁଲତାନୀ ମିଟ୍ଟି, ଏସବୁକୁ ନେଇକି ଗୋଟେ ଫେସ୍ ପ୍ୟାକ୍ ବନେଇବି। ତ ଏହା ବିଷୟରେ ଜାଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ବି କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଏଗୁଡ଼ିକ ହେଉଛି ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍, ଯାହାକି ଆମ ସ୍କିନ୍ ପାଇଁ ଜମା ବି ହାର୍ମଫୁଲ୍ ନୁହଁ। ଏଇ ଫେସ୍ ପ୍ୟାକ୍ଟି ସମସ୍ତେ ୟୁଜ୍ କରିପାରିବେ। Oily skin, dry skin, combination skin ସମସ୍ତେ ୟୁଜ୍ କରିପାରିବେ। ତ ଇଏ ହେଉଛି ଲିମ୍ବ ପତ୍ର। ତ ଲିମ୍ବ ପତ୍ର ଆପଣମାନେ ଜାଣିପାରୁଥିବେ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍। ଆମ ସ୍କିନ୍ରେ ଆକ୍ନି, ପିମ୍ପଲ୍ସ ଯେଉଁ ହୁଏ, ତାକୁ କ୍ଲିଅର୍ କରିବାରେ ହେଲ୍ପ କରେ। ଆମର ସ୍କିନ୍ ଡିଜିଜ୍ ଯେତେ ଅଛି, ସବୁ କ୍ଲିଅର୍ କରିଥାଏ। ଲିମ୍ବ ପତ୍ର ବହୁତ ବେନିଫିଟ୍ ଆମ ସ୍କିନ୍ ପାଇଁ। ଲିମ୍ବ ପତ୍ର ତ ଆପଣମାନେ ଜାଣିଥିବେ, ଲିମ୍ବ ପତ୍ରର ବହୁତ ଫେସ୍ ପ୍ୟାକ୍, ଫେସ୍ ୱାଶ୍ ବହୁତ ଟାଇପ୍ର ଆସୁଛି। ତ ଆମେ ୟାକୁ କାହିଁକି କାହିଁକି ବା ଆକୁ ଆମେ ଘରେ ୟୁଜ୍ କରିବାନି ଗୋଟେ ନ୍ୟାଚୁରାଲ୍ ୱେରେ? ତାପରେ ବି ଆମ ପାଖରେ ଅଛି ପୁଦିନା ପତ୍ର। ପୁଦିନା ପତ୍ର ତ ଆପଣମାନେ ଜାଣିଥିବେ, ସ୍କିନ୍ର ପିମ୍ପଲ୍ସ ଯେଉଁ ଦାଗ ହେଇଯାଏ ଆଉ ସ୍କିନ୍ ବ୍ରାଇଟ୍ କରିବାରେ ବି ବହୁତ ସାହାଯ୍ୟ କରେ ପୁଦିନା ପତ୍ର। ତ ପୁଦିନା ପତ୍ରକୁ ବି ମୁଁ ଏଠି ୟୁଜ୍ କରିବି। ତାପରେ ରହିଲା ତୁଳସୀ ପତ୍ର। ତୁଳସୀ ପତ୍ର ବି ଆପଣମାନେ ଜାଣିଥିବେ, ତୁଳସୀ ପତ୍ର ଯେମିତି ଆମ ଦେହ ପାଇଁ ବି ଭଲ, ସ୍କିନ୍ ପାଇଁ ବି ସେମିତି ଭଲ। ତୁଳସୀ ପତ୍ର ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ, ଗୋଟେ ହେଲ୍ଦି ସ୍କିନ୍ ଆମକୁ ବି ଦିଏ। ଏଠି ଯେତେ ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ଆଉ ହେଲ୍ଦି ସ୍କିନ୍ ଗୋଟେ ଦେବ। ତାପରେ ମୁଲତାନୀ ମିଟ୍ଟି, ମୁଁ ୟାକୁ ଅଲମୋଷ୍ଟ ଖତମ କରିସାରିଲିଣି। ମୋର ଅଏଲି ସ୍କିନ୍, ସେଇଥିପାଇଁ ମୁଁ ୟାକୁ ବେଶୀ ୟୁଜ୍ କରେ। ମୁଲତାନୀ ମିଟ୍ଟି ଜାଣିଛନ୍ତି ଆପଣମାନେ, ଫେସ୍ ୱାଶ୍ ଟାଇପ୍ର ବି କାମ ଦିଏ। ମୁଲତାନୀ ମିଟ୍ଟିକୁ ଆପଣମାନେ ଯଦି ସପ୍ତାହକୁ ଖାଲି ରୋଜ୍ ୱାଟର୍ ସହିତ ବି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରୁ ଅଏଲ୍ ବହୁତ ଭଲସେ କ୍ଲିଅର୍ କରିଥାଏ। ତ ମୁଁ ଏଠି ମୁଲତାନୀ ମିଟ୍ଟି ବି ୟୁଜ୍ କରିବି, ତା ସହିତ କିଛି ରୋଜ୍ ୱାଟର୍। ଆପଣମାନେ ଜାଣିଛନ୍ତି ଅଏଲି ସ୍କିନ୍ ପାଇଁ ରୋଜ୍ ୱାଟର୍ କେତେ ଭଲ। ରୋଜ୍ ୱାଟର୍ ବି ଲଗାଇବା ଦ୍ୱାରା ଆମ ସ୍କିନ୍ ଗ୍ଲୋଇଂ ହେଇଥାଏ। ଡେଲି ଲଗାଇବା ଦ୍ୱାରା ବି ସ୍କିନ୍ ଗ୍ଲୋଇଂ ହେଇଥାଏ। ଡେଲି ହିଁ ଲଗାଇବା କଥା ରୋଜ୍ ୱାଟର୍ଟା, ସ୍କିନ୍ ପାଇଁ ଭଲ। ତ ଚାଲନ୍ତୁ, ଏ ବାଉଲରେ ଏସବୁକୁ କ୍ରସ୍ କରି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ମୁଁ ଏଥିରେ 5ରୁ 7ଟି ପତ୍ର, ଲିମ୍ବ ପତ୍ର ଦେଇଛି, 4ରୁ 5ଟି ପୁଦିନା ପତ୍ର ଆଉ 7ଟି ତୁଳସୀ ପତ୍ର ମୁଁ ଦେଇଛି। ୟାକୁ ଗୋଟେ ପେଷ୍ଟ ବନେଇବା। ମୁଁ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତାପରେ ଆମେ ଏହାର 2 ଗୁଣ ମୁଲତାନୀ ମିଟ୍ଟି ପକାଇବା। ତ ମୁଁ ଏଠି 2 ଗୁଣ ଏହାର ମୁଲତାନୀ ମିଟ୍ଟି ପକାଇ ଦେଇଛି। ତାପରେ ଏଥିରେ କିଛି ଡାବରର ରୋଜ୍ ୱାଟର୍ ଆଡ଼୍ କରିବା। ଏଇଭଳିଆ ଗୋଟେ ଥିକ୍ ପେଷ୍ଟ ବନେଇ ସାରିଲା ପରେ ଆମେ ୟାକୁ ଡାଇରେକ୍ଟ ଫେସ୍ ୱାଶ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବା। ଆପଣମାନେ ଜାଣିଛନ୍ତି, ଏଗୁଡ଼ିକ ନ୍ୟାଚୁରାଲ୍ ଜିନିଷ। ଏଥିରେ ସ୍କିନ୍ କିଛି ବି ହାର୍ମଫୁଲ୍ କେମିକାଲ୍ ମିଶି ନାହିଁ, ସ୍କିନ୍କୁ କିଛି ବି ହାର୍ମଫୁଲ୍ କରିବ ନାହିଁ। ଏଇଭଳିଆ ଇଏ କିଛି ଏମିତି ଦେଖାଯିବ। ଆପଣମାନେ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ, ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ତୁଳସୀ, ପୁଦିନା ଆଉ ଲିମ୍ବ ପତ୍ର, ମୁଲତାନୀ ମିଟ୍ଟି ଆଉ ଗୋଲାପ ଜଳର ଏଇ ପେଷ୍ଟକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।